ବ୍ୟସ୍ତ ବହୁଳ ଜୀବନ, ନିଜ ପାଇଁ ତ ସମୟ ନାହିଁ, ଗାଈ ଗୋରୁଙ୍କ କଥା ବୁଝିବ କିଏ? ଏମିତି ଏକ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ରାଜଧାନୀର ତାରାକାନ୍ତ ବେହେରା। ଦିନ ହେଉ କି ରାତି, କଲ୍ଟିଏ ଆସିଲେ ବାହାରି ପଡ଼ନ୍ତି ଆହତ ଓ ଅସୁସ୍ଥ ଗୋମାତାଙ୍କ ସେବାରେ। କେବଳ ଗୋମାତା ନୁହେଁ, ମାଙ୍କଡ଼ ଏବଂ ଅନ୍ୟ ଜନ୍ତୁଙ୍କ କଥା ବୁଝୁଛନ୍ତି ସେ ଏବଂ ତାଙ୍କ ସହଯୋଗୀ। ପେଶାରେ ସେ ଶିକ୍ଷକ, ହେଲେ ତାଙ୍କ ଭିତରେ ରହିଥିବା ଗୋ ସେବାର ନିଶା ଦେଖିବା ଭଳି 2003 ମସିହାରୁ ଆରମ୍ଭ ହେଲାଣି ସେବା କାର୍ଯ୍ୟ। ପ୍ରଥମେ ନିଜ ଘର ପାଖେ ଗୋଟିଏ ଷଣ୍ଠର ସିଂହ ଭାଙ୍ଗି ପୋକ ହୋଇଥିବା ଦେଖି ସହିପାରିନଥିଲେ ତାରା। ତାକୁ କିପରି ଭଲ କରିବେ ସେ ଚିନ୍ତା ଘାରିଥିଲା ତାଙ୍କୁ, ଆଉ ଭଲ ମଧ୍ୟ କରିଥିଲେ। ଷଣ୍ଠର ଚଲାବୁଲା କରିବା ଦେଖି ତାରା ବେଶ ଖୁସି ହୋଇଯାଇଥିଲେ। ପରେ ନିଶା ଘାରିଥିଲା ଗୋ ସେବା ପାଇଁ। ସେବେଠୁ ଆଜକୁ 18 ବର୍ଷ ହେବ ପଛକୁ ଚାହିଁନାହାନ୍ତି ସେ ଏବଂ କରିଚାଲିଛନ୍ତି ଗୋ ସେବା। ମୁଁ 10th ପରୀକ୍ଷା ଦେଇଥିଲେ ସେ ସମୟରେ ଏମିତି ଗାଁରେ ଗୋଟେ ଷଣ୍ଢର ସିଂହ ଭାଙ୍ଗିଯାଇଥିଲା। ସିଂହ ଯେମିତି ଭାଙ୍ଗିଯାଇଛି, ସେଇଠୁ ସେ ସିଂହ ଭାଙ୍ଗିକି ସେ ତା ପୋକ ହୋଇଯାଇଛି, ଦିନେ ଦୁଇ ଦିନ ଭିତରେ ପୋକ ହୋଇଯାଇଛି। ମୁଁ ଦେଖିଲି ସେ ଦୁଃଖ, ମୋତେ ବହୁତ କଷ୍ଟ ଲାଗିଲା। ସେ ଅସ୍ତବ୍ୟସ୍ତ ହେଉଛି, କ'ଣ କରିବି ବୋଲି ଭାବିଲି ସେଠୁ ଭାବିକି ସେଠୁ ରାକେ ମହାପାତ୍ର, ରଜତ କୁମାର ମହାପାତ୍ର ଯିଏ ଅଛନ୍ତି ଆମର ଡକ୍ଟର ଥିଲେ, ଭେଟନାରୀ ଡକ୍ଟର, ତାଙ୍କୁ ଫୋନ୍ କଲି ଚନ୍ଦକା। ଆଉ ଫୋନ୍ କଲା ପରେ ସାର୍ ସେଠୁ ଆସି ପହଞ୍ଚିଲେ, ଗାଁର ଯୁବକମାନଙ୍କୁ ଡାକିଲି, ବୟସ୍କ ଲୋକମାନଙ୍କୁ ଡାକିଲି, ସେ ଷଣ୍ଢକୁ ବାନ୍ଧିକି ଖାଇବାକୁ ଦେଇ ବାନ୍ଧିକି ତା ଟ୍ରିଟମେଣ୍ଟ ସେଠୁ ଷ୍ଟାର୍ଟ ହେଲା। ଟ୍ରିଟମେଣ୍ଟ କଲାପରେ 15 ଦିନ ପରେ ସେ ଯେତେବେଳେ ସୁସ୍ଥ ହେଇଗଲା, ଏତେ ଖୁସିରେ ବୁଲିଲା, ତାପରଠୁ ମୁଁ ଆଉ ପଛକୁ ଫେରିକି ଚାହିଁନି। ତାପରେ ଗୋ ସେବା ଏମିତି ଚାଲିଲା ଚାଲିଲା ଆଉ ବନ୍ଦ ହେଇନି। ପ୍ରଥମେ ଏକା ଏକା କାମ କରୁଥିଲେ, ପରେ ସାଥୀମାନେ ଯୋଡ଼ି ହୋଇଛନ୍ତି। ଆରମ୍ଭରୁ ଛୋଟ ଛୋଟ କାମ ପାଇଁ ଡାକ୍ତରଙ୍କ ସହଯୋଗ ନଡ଼ୁଥିଲେ, ଏବେ ପ୍ରାଥମିକ ଚିକିତ୍ସା ଶିଖିଗଲେଣି। କେବଳ ଗୁରୁତର ସମସ୍ୟା କ୍ଷେତ୍ରରେ ଖୋଜା ପଡ଼ୁଛନ୍ତି ଡାକ୍ତର। ଗାଈ ଗୋରୁଙ୍କ କ୍ଷତ ସ୍ଥାନକୁ ଭଲ କରି ସଫା କରିବା, ଡ୍ରେସିଂ କରିବା ଏବଂ ଔଷଧ ଲଗାଇବା ସବୁ କରନ୍ତି ସେ। ପ୍ରତିଦିନ ଏମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି ସେ। ଗାଈ ଗୋରୁଙ୍କ ସବୁଠୁ ବଡ଼ ସମସ୍ୟା ଫାଟୁଆ ରୋଗର ଚିକିତ୍ସା ମଧ୍ୟ କରିଥାନ୍ତି ତାରାକାନ୍ତ। ଆଉ ହଁ, ସବୁଠାରୁ ବଡ଼ କଥା ହେଲା ଏସବୁ ପାଇଁ ଯେଉଁ ସବୁ ଟଙ୍କା ଖର୍ଚ୍ଚ ହୁଏ ସେସବୁ ନିଜ ରୋଜଗାରରୁ ଖର୍ଚ୍ଚ କରିଥାନ୍ତି ସେ। ତାରାକାନ୍ତଙ୍କ ସହ ତାଙ୍କ ସହଯୋଗୀମାନେ ମଧ୍ୟ ବେଶ ପାରିବାର। ଦୀର୍ଘ 18 ବର୍ଷ ହେଲାଣି ସାର୍ଙ୍କ ସାଙ୍ଗେ ଆସି ରହିଆସୁଛି। 2003ରୁ ତାଙ୍କ ପାଖରେ ପାଠ ପଢ଼ିଛି। ତ ସାର୍ ଯେତେବେଳେ ବି ମୁଁ ଦେଖିଛି, ରାତି 10ଟା 12ଟା ସାର୍ଙ୍କ ସହିତ ପ୍ରାୟ ଜାଗାକୁ ମୁଁ ଯାଇଛି। ଏମିତିକି ଏଇ ଏରିଆ ନୁହଁ, ବାହାର ଏରିଆ ବି ସାର୍ଙ୍କ ପଢ଼େ କଲ୍ ଆସେ। ତ ସାର୍ କୁହନ୍ତି ଆସିକି, ତ କାହ୍ନା ଯାଇପାରିବେ କି? ତ ସାର୍ଙ୍କ କଥା କେବେ ବି ରଖିନି, ସବୁବେଳେ ସାଙ୍ଗ ରହେ। ଆଉ ଏତିକି ମୁଁ ମେସେଜ୍ କରିବାକୁ ଚାହୁଁଛି ଯେ ଏଇ ଖରାଦିନ ହେଲା, ଗାଈଗୋରୁମାନେ ବହୁତ ହଇରାଣ ହେଉଛନ୍ତି। ତ ତାଙ୍କ ପାଇଁ ଆପଣ କିଛି ବି ନାହିଁ, ହେଲେ ବି ଘରରେ କିଛି ଗୋଟେ କୁଣ୍ଡରେ ପାଣି ରଖନ୍ତୁ, ଯେମିତି ସେ ପାଣି ପିଇପାରିବେ। ନାହିଁ, ଆମର ଗୋ ସେବା ସହିତ ଆମର ଶିଖଚଣ୍ଡୀରେ ପ୍ରାୟ ସବୁବେଳେ ଆସୁ ଆମେ। ଏଠି ତରଭୁଜ, ଏମିତି ଫଳମୂଳ ସବୁ ମାଙ୍କଡ଼ମାନେ ଅଛନ୍ତି, ସେମାନଙ୍କୁ ଦିଆଯାଏ ସବୁ ଆମ ସାର୍ଙ୍କ ସହିତ। ତା ଷଣ୍ଢ ସହିତ, କେବଳ ଷଣ୍ଢ ନୁହେଁ, ତା ସହିତ ପଶୁପକ୍ଷୀଙ୍କ ଯାହା ବି ଯେଉଁଠି ଦେଖାଯାଉ ତ ତା'ର ଟ୍ରିଟମେଣ୍ଟ କରୁ, ଏମିତି କୁକୁର ବି ଯାହା ବି ହେଉ। ଗାଈ ଗୋରୁଙ୍କୁ ନିଜ ପରିବାରର ସଦସ୍ୟ ଭାବି ଦେଇଛନ୍ତି। ପଶୁମାନେ ସିନା କଥା କହିପାରନ୍ତିନି, ସେବା ବଦଳରେ ଗାଈ ଗୋରୁଙ୍କ କୃତଜ୍ଞତାର ଚାହାଣି ଅନେକ କିଛି କହିଦିଏ। ଗୋମାତାର ସେବା କରୁଛନ୍ତି ବୋଲି ସେ ଏବେ ପାଲଟିଛନ୍ତି ଗୋ ସେବକ ତାରାକାନ୍ତ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।